ମୁଁ ଏମିତି କାହିଁ କାନ୍ଦୁଛି ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆଜି ମୋର ଡେ ଷ୍ଟାର୍ଟ ହେଲା ଲଞ୍ଚ ଆୱାରରେ। ମୁଁ ଅଫିସରୁ ଆସିଲା ବେଳେ ଏମିତି ଛାଇରେ ଖେଳି ଖେଳିକା ଆସୁଥିଲି। ଭଲ ଲାଗୁଛି ନା? ଆସିଲା ପରେ ଦେଖିଲି ଖରାଟାରେ ମୋ ଡ୍ରେସ୍ ସବୁ ପଡ଼ିଛି। ତାକୁ ଉଠେଇକି ନେଇଗଲି, ନେଇକି ଘରେ ରଖି ସାରିଲା ପରେ ଲଞ୍ଚ କରିଦେଲି। ଲଞ୍ଚ ପୁରା ଟେଷ୍ଟି ଥିଲା, ମସ୍ତ ଥିଲା ଆଉ ବଢ଼ିଆ ଲାଗିଲା। ଆଉ ସନ୍ଧ୍ୟାବେଳେ ଇଏ ମୋତେ ଆସିଥିଲା ନେବା ପାଇଁ, କାହିଁକିନା ଆମେ ଆଜି ଚାଉମିନ ଷ୍ଟାଇଲ୍ ଇପି କାହିଁକିନା ଆମର ଇପିଟା ହେଉଛି ଫେଭରେଟ୍ ନୁଡଲ୍। ଏତିକି ସବୁ ଜିନିଷ ନେଇକି ଆସିଲି, ଫଟାଫଟ ଷ୍ଟାର୍ଟ କରିଦେଲି ରେସିପି। ଏଇଠି ମୁଁ ପନିରକୁ ଟିକେ ଅଳ୍ପ ଟିକେ ବେସନ ଆଉ କର୍ଣ୍ଣଫ୍ଲାୱାର ଦେଇକି ମ୍ୟାରିନେଟ୍ କରିଦେଲି। ଆଉ ଏଇଠି ରେଡ଼ି ହେଇଗଲା ଆମର ଇପି। ଚାଲନ୍ତୁ ଖାଇବା ଟେଷ୍ଟି ଟେଷ୍ଟି ଇପି। ଇପି ଖାଇସାରିକି କହିଲି ଭାବିଲି ଟିକେ କାମ କରିଦେବି, କାମ କରୁ କରୁ କାଣ୍ଡ ହେଇଗଲା। କ'ଣ ହେଲା, ମୋର ସେ ଯେଉଁ ସୁନ୍ଦର ବ୍ଲାଉଜ୍ ପୋଡ଼ିଗଲା, ସେଥିପାଇଁ ମୁଁ କାନ୍ଦୁଥିଲି। ଟାଟା ବାଏ ବାଏ। ମୁଁ ଏମିତି କାହିଁ କାନ୍ଦୁଛି ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆଜି ମୋର ଡେ ଷ୍ଟାର୍ଟ ହେଲା ଲଞ୍ଚ ଆୱାରରେ। ମୁଁ ଅଫିସରୁ ଆସିଲା ବେଳେ ଏମିତି ଛାଇରେ ଖେଳି ଖେଳିକା ଆସୁଥିଲି। ଭଲ ଲାଗୁଛି ନା? ଆସିଲା ପରେ ଦେଖିଲି ଖରାଟାରେ ମୋ ଡ୍ରେସ୍ ସବୁ ପଡ଼ିଛି। ତାକୁ ଉଠେଇକି ନେଇଗଲି, ନେଇକି ଘରେ ରଖି ସାରିଲା ପରେ ଲଞ୍ଚ କରିଦେଲି। ଲଞ୍ଚ ପୁରା ଟେଷ୍ଟି ଥିଲା, ମସ୍ତ ଥିଲା ଆଉ ବଢ଼ିଆ ଲାଗିଲା। ଆଉ ସନ୍ଧ୍ୟାବେଳେ ଇଏ ମୋତେ ଆସିଥିଲା ନେବା ପାଇଁ, କାହିଁକିନା ଆମେ ଆଜି ଚାଉମିନ ଷ୍ଟାଇଲ୍ ଇପି କାହିଁକିନା ଆମର ଇପିଟା ହେଉଛି ଫେଭରେଟ୍ ନୁଡଲ୍। ଏତିକି ସବୁ ଜିନିଷ ନେଇକି ଆସିଲି, ଫଟାଫଟ ଷ୍ଟାର୍ଟ କରିଦେଲି ରେସିପି। ଏଇଠି ମୁଁ ପନିରକୁ ଟିକେ ଅଳ୍ପ ଟିକେ ବେସନ ଆଉ କର୍ଣ୍ଣଫ୍ଲାୱାର ଦେଇକି ମ୍ୟାରିନେଟ୍ କରିଦେଲି। ଆଉ ଏଇଠି ରେଡ଼ି ହେଇଗଲା ଆମର ଇପି। ଚାଲନ୍ତୁ ଖାଇବା ଟେଷ୍ଟି ଟେଷ୍ଟି ଇପି। ଇପି ଖାଇସାରିକି କହିଲି ଭାବିଲି ଟିକେ କାମ କରିଦେବି, କାମ କରୁ କରୁ କାଣ୍ଡ ହେଇଗଲା। କ'ଣ ହେଲା, ମୋର ସେ ଯେଉଁ ସୁନ୍ଦର ବ୍ଲାଉଜ୍ ପୋଡ଼ିଗଲା, ସେଥିପାଇଁ ମୁଁ କାନ୍ଦୁଥିଲି। ଟାଟା ବାଏ ବାଏ।